କାଲି ଦର୍ପଣ ଥିଲା, ସବେ ଦେଖି ଦେଖି ଯାଉଥିଲେ, ଆଜି ଭାଙ୍ଗିଗଲା, ସବେ ଅଣଦେଖା କରି ଯାଉଛନ୍ତି। ତାହାର ଅସଲି ରଙ୍ଗ ତେବେ ସାମ୍ନାକୁ ଆସିଥାଏ ଯେବେ ଆମେ ତାର ତାତ୍ପର୍ଯ୍ୟ ହୋଇନଥାଉ। ଯେମିତି ଜଙ୍ଗଲରେ ଘନ ଗଛ ହେତୁ ଛାଇ ରହିଥାଏ, ସେମିତି ପରିବାର ଆଉ ମିତ୍ର ଯେତେ ବେଶୀ ଆଉ ଭଲ ରହିବେ, ଜୀବନର କଷ୍ଟରେ ମଧ୍ୟ ସେତିକି ଶାନ୍ତି ରହିବେ। ଯେବେ ନଖ ପଡ଼ିଯାଏ, କେବଳ ନଖକୁ କଟାଯାଏ, ଆଙ୍ଗୁଳିକୁ ନୁହଁ। ଯଦି ସମ୍ପର୍କରେ ଫାଟ ଆସିଯାଏ, ତ ଫାଟକୁ ବନ୍ଦ କର, ସମ୍ପର୍କକୁ ନୁହେଁ। ଲୋକେ ଅଫସୋସ କରି କହନ୍ତି କି କେହି କାହାର ନୁହନ୍ତି, କିନ୍ତୁ କେହି ଏହା ଭାବନ୍ତି ନାହିଁ କି ଆମେ କାହାର ହେବା। ସମାଧାନିତ ବ୍ୟକ୍ତି ସେ ଅଟେ ଯେ ନିଜର ନିର୍ଣ୍ଣୟ ନିଜେ ନେଇଥାଏ, ନିର୍ଣ୍ଣୟର ପରିଣାମର ଦୋଷ କାହାକୁ ଦେଇନଥାଏ। ଭାବ, ଯଦି ଭାଗ୍ୟ ପ୍ରଥମେ ଲେଖା ହେଇଛି ତ ଚେଷ୍ଟା କଲେ କ'ଣ ଫାଇଦା? କିନ୍ତୁ ଏହା ବି ତ ହୋଇପାରେ କି ଭାଗ୍ୟରେ ହିଁ ଲେଖା ହୋଇଥିବ କି ଚେଷ୍ଟା କଲେ ସବୁକିଛି ମିଳିଯିବ। ତ ଦୁନିଆରେ ସମସ୍ତଙ୍କ ଅନୁଭବ ଅଲଗା ହୋଇଥାଏ, ଦୁନିଆରେ ସମସ୍ତଙ୍କ ବ୍ୟବହାର ଅଲଗା ହୋଇଥାଏ। ଆଖି ତ ସମସ୍ତଙ୍କ ଏକାପରି ହୋଇଥାଏ, କିନ୍ତୁ ଦେଖିବାର ଭଙ୍ଗୀ ଅଲଗା ହୋଇଥାଏ। ଅହଙ୍କାରରେ ଅନ୍ଧ ମଣିଷର ନା ତ ତାର ଭୁଲ ଦେଖାଯାଇଥାଏ, ନା ଅନ୍ୟର ସଦ୍ଗୁଣ ଦେଖାଯାଇଥାଏ। ଗୋଟିଏ ପରାମର୍ଶ ମନେ ରଖିବେ, ଜୀବନରେ ସବୁବେଳେ ଶାନ୍ତ ରହିବ, ନିଜକୁ ବହୁତ ମଜବୁତ ପାଇବ। କାହିଁକି ନା ଲୁହା ଥଣ୍ଡା ହେଲେ ମଜବୁତ ହୋଇଥାଏ, ଗରମ ହୋଇଥିଲେ ତାକୁ କୌଣସି ଆକାରରେ ଢଳା ଯାଇପାରେ। ଛୋଟ ପିମ୍ପୁଡ଼ି ଆପଣଙ୍କ ଗୋଡ଼କୁ କାଟିପାରିବ, କିନ୍ତୁ ଆପଣ ପିମ୍ପୁଡ଼ିର ଗୋଡ଼କୁ କାଟିପାରିବେ ନାହିଁ। ଏଣୁ କେବେ କାହାକୁ ଛୋଟ ନ ବୁଝିବେ। ହୋଇପାରେ ସେ ଯାହା କରିପାରିବ, ଯାହାକୁ ଆପଣ କରିନପାରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ଏହା କହିବି ଯେ ଶୁଣିବାର ଅଭ୍ୟାସ ରଖିବ ତ ବ୍ୟଙ୍ଗ କରିବାର ଲୋକ ବହୁତ ମିଳିଯିବେ। ହସିବାର ଅଭ୍ୟାସ ରଖିବ ତ ଲୁହ ଦେବାର ଲୋକ ବହୁତ ମିଳିଯିବେ। ଉପରକୁ ଉଠିବା ଚାହିଁବ ତ ଗୋଡ଼ ଟାଣିବା ଲୋକ ବହୁତ ମିଳିଯିବେ। ପ୍ରୋତ୍ସାହିତ କରିବାକୁ ଚାହିଁବ ତ ନିରାଶ କରିବା ଲୋକ ବହୁତ ମିଳିଯିବେ। ମଣିଷ ସାଧନରୁ ନୁହେଁ ସାଧନାର ମହାନ ହୋଇଥାଏ, ଭବନରୁ ନୁହେଁ ଭାବନାର ମହାନ ହୋଇଥାଏ, ଉଚ୍ଚାରଣରୁ ନୁହେଁ ଉଚ୍ଚ ଆଚରଣରୁ ମହାନ ହୋଇଥାଏ। ଯେଉଁ ବ୍ୟକ୍ତିର କର୍ମ ଭଲ ହୋଇଥାଏ, ତାର ଜୀବନ କେବେ ଅନ୍ଧାର ହୋଇନଥାଏ। ସାହସ ଥିଲା ଲୋକର ଉଦ୍ଦେଶ୍ୟ କେବେ ଅସମ୍ପୂର୍ଣ୍ଣ ହୋଇନଥାଏ। ଏହି ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହେଁ। ଆପଣ ସକାରାତ୍ମକ ଭାବନାର ସାଙ୍ଗେ ନିଜର ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ।